ଆର୍ମି ଜାଣିନାହାନ୍ତି ସିଜ୍ ଫାୟାର ହେଇଯିବ କି? ତାଙ୍କ ମତ ନେଇ ସିନା ତମେ ସିଜ୍ ଫାୟାର କର। ସେ ଜାଣିନାହାନ୍ତି ଫିଲ୍ଡରେ। ମୋ ଜୋଇଁ ଗୋଟେ କର୍ଣ୍ଣଲ, ସେ ଏଇନା ପାକିସ୍ତାନ ବର୍ଡ଼ରରେ ଅଛନ୍ତି। ସେମାନେ ଫିଲ୍ଡରେ ଅଛନ୍ତି, ଯୁଦ୍ଧରେ ଅଛନ୍ତି। ସେ ଜାଣିନାହାନ୍ତି ଯୁଦ୍ଧ ସିଜ୍ ଫାୟାର ହେଇଗଲାଣି। ରେଡ଼ି ଭାରତ। ଯଦି ଏଥର ଯୁଦ୍ଧ କରେ, ଆମେ ସିଭିଲ ଲୋକ ବାହାରି ପଡ଼ିବୁ ଚାରିଆଡ଼େ। ଆଜି ଯିବେ ଏଇନା ଧଉଳି ଘୋଡ଼େଇବା ପାଇଁ। ନିନ୍ଦିତ ହେଇଛନ୍ତି ମାର୍କେଟରେ, ଲୋକ ଜାଣି ଯାଇଛନ୍ତି। ତାକୁ ଲୋକଙ୍କୁ ଯାଇ ଘୋଡ଼େଇବା ପାଇଁ ଏ କାର୍ଯ୍ୟକ୍ରମ। ଲୋକେ ଜାଣି ଯାଇଛନ୍ତି, ୟାର ଜବାବ ପୁଲିଂ ହେଲେ ଦେବେ। 18 ତାରିଖରେ ପୁଣି ପାକିସ୍ତାନ କହୁଛି ଭାରତ ସହ ଯୁଦ୍ଧ କରିବ। ରେଡ଼ି ଭାରତ। ଯଦି ଏଥର ଯୁଦ୍ଧ କରେ, ଆମେ ସିଭିଲ ଲୋକ ବାହାରି ପଡ଼ିବୁ। ଯଦି ମାନେ ମୋଦି ଏମିତି ଆମ ଆର୍ମିଙ୍କ ମନୋବଳ ଭାଙ୍ଗିଦେବେ। ଆର୍ମି ଜାଣିନାହାନ୍ତି ସିଜ୍ ଫାୟାର ହେଇଯିବ କି? ତାଙ୍କ ମତ ନେଇ ସିନା ତମେ ସିଜ୍ ଫାୟାର କର। ସେ ଜାଣିନାହାନ୍ତି ଫିଲ୍ଡରେ। ମୋ ଜୋଇଁ ଗୋଟେ କର୍ଣ୍ଣଲ, ସେ ଏଇନା ପାକିସ୍ତାନ ବର୍ଡ଼ରରେ ଅଛନ୍ତି। ସେମାନେ ଫିଲ୍ଡରେ ଅଛନ୍ତି, ଯୁଦ୍ଧରେ ଅଛନ୍ତି। ସେ ଜାଣିନାହାନ୍ତି ଯୁଦ୍ଧ ସିଜ୍ ଫାୟାର ହେଇଗଲାଣି। ଲଜ୍ଜା। ସେ ଯଦି ସବୁ ଦଳ ମିଶିକି ଡାକରା ଦେବେ, ଅଭିନନ୍ଦନ। ଭାରତର ସମ୍ମାନ ପାଇଁ, ଭାରତର ଓଜନ ପାଇଁ, ଭାରତର ସ୍ଥିତି ପାଇଁ କରିବା ଦରକାର ଭାରତ ବନ୍ଦ। ସବୁ ଦଳ ମିଶି କରିବା ଦରକାର। ଏ ଗୋଟେ ଜଣେ ଦଳ କଲେ ମୋ ସେଥିରେ ଏକମତ ନୁହେଁ। ଭାରତ ସମସ୍ତଙ୍କର, ମାଟି ସମସ୍ତଙ୍କର, ପାଣି ପବନ ସମସ୍ତଙ୍କର, ସବୁ ଦଳର, ସବୁ ଏକ ହେଇ ଭାରତ ମର୍ଯ୍ୟାଦା ରଖିବା ଦରକାର, ତିରଙ୍ଗ ପତାକା ମର୍ଯ୍ୟାଦା ରଖିବା। ମୋଦି ଯେଉଁ ଭଳିଆ ତିରଙ୍ଗ ପତାକାଟାକୁ ବିକ୍ରି କରିଦେଲା ପଇସା ପାଇଁ, ନରେନ୍ଦ୍ର ମୋଦି ବିକ୍ରି କରିଦେଲା ରାଷ୍ଟ୍ରପତି ଏବଂ ଆମର ଆଦାନୀ କଥାରେ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କଥାରେ, ନିନ୍ଦିତ ଏକଦମ ଭାରତ।